ଆଜ୍ଞା କଥା ଉଠେଇବା ଆଗରୁ ମୁଁ ଗୋଟେ କଥା ପୁରା ଫାଷ୍ଟରୁ କ୍ଲିୟର କରିଦେଉଛି। ଏବେ ସରକାରଙ୍କର ଗାଇଡ଼ଲାଇନ୍ ବାହାରିଥିଲା ଯେଉଁ ବେଲେ ବେଶୀ ନୋକରରେ ତୁମେ ବିଭାଘର କରିପାରିବନି। ମଲା ଘର ଲୋକ ହେଇଥିଲେ ବି ଗୋଟେ ଲିମିଟେସନ ଲୋକ, ଆଉ ବିଲୁକୁଲୁ ବାଜା ଫାଜା ବଜେଇକି ପାଲା କରିକି ନୋକ ଜମା କରିପାରିବନି, ଜମା କରିପାରିବନି। ଆଉ ଯଦି ବେଶୀ କିଛି ଉତ୍ପାତ କଲ ତମ ହାଣ୍ଡିଶାଳକୁ ଯାଇକି ଖାଇବା ଦେଖିକି ଢାଳି ଦେବୁ ଆମେ, ତମେ ଜାଣିନ। ହେଲେ ଏଇ କଥାଟା କ'ଣ ଖାଲି ଆମ ପାଇଁ? ଚଣ୍ଡିରାଣ ମୋ ଭାଲି ଏବେ ଖାଲି ମୁଁ ବିବାହ କରୁନି, ଆଉ ଯଦି ମୁଁ ବିବାହ କରିଥାନ୍ତି ପୁରା ଓଡ଼ିଶା ସାରା ଲୋକଙ୍କୁ ଡାକି ଆଣି ମୋ ଘରେ ରଖିଥାନ୍ତି, ସମସ୍ତଙ୍କୁ ଡାକିଥାନ୍ତି ଆସ ଆସ ଆଓ, ଏକାନୀର ଲୋକ ସେକାନୀର ଲୋକ ଯୋଉ କାନ ଲୋକ ହଉଛ ମୋ ବାହାଘରକୁ ପଳେଇ ଆସିଲେ, ଏତିକି ଲୋକଙ୍କୁ ଡାକି ଗଦା କରିଦେଇଥାନ୍ତି। ମୋ ରାଗ ଲାଗୁଛି, ସବୁଯାକ ନିୟମ ଆମ ପାଇଁ, ତମେ ଏକାଲା ଚାଲାକିଆ ପଣ୍ଡିତ ପୁଅ, ମାଙ୍କଡ଼ ମାରିଲେ ଦୋଷ ନାହିଁ, ଆଉ ଏତେ ଗୁରାଳି କ'ଣ ପାଇଁ ଛାଡ଼ୁଛି? ଖାଲି ଦେଖନ୍ତୁ ହେଇଟି ମିଶ୍ରଣ ପର୍ବ ଚାଲିଛି, ଆଉ ସେ ମିଶ୍ରଣ ପର୍ବରେ କେତେଟା ଚେୟାର ପଡ଼ିଛି ଖାଲି ଗଣନ୍ତୁ, କୋଉଟିରେ 50ଟା ଚେୟାର ପଡ଼ିଛି ଟିକେ ଦେଖିଲେ। ଆପଣ କହିବେ ଏଇଠି ତ ଲୋକ ନାହାନ୍ତି, ଚେୟାର ପଡ଼ିଲେ କ'ଣ ଚେୟାରକୁ ଚେୟାର କ'ଣ କରୋନା ହେଇଯିବ? ଚେୟାରରେ ବସିଥିବା ଲୋକ ଏବେ ଯାଇ ଜମିଦାର ହେଇଯାଇଛନ୍ତି, ବହୁତ ଲୋକ ପୁରା ଜମିଦାର ମାନେ। ମୁଁ ଟିକେ ଟିକେ ବଢ଼େଇ କହିବିନି, ଜମି ଉପରେ ବସିଛନ୍ତି ନା, ଜମି ଉପରେ ବସିଲେ ଜମିଦାର ହେଲେ ନା, ଦେଖୁନାହାନ୍ତି ଜମି ଉପରେ ବସିକି ଖାଉଛନ୍ତି, ପୁରା ଭୋଜି ହେଉଛି। ସେ ପୁଣି 50 ଲୋକ, କେମିତି 50 ଲୋକ ଟିକେ ଦେଖିଲେ, ଏଇଟା 50 ଲୋକଙ୍କର ଭୋଜି। ଏଠି ବି କମ୍ ଲୋକ ଆମ ଆଖିକି ଦେଖାହଉନି, ମାତ୍ର 20-30 ଜଣ ଲୋକ ଖାଉଛନ୍ତି, ଏ ଚେୟାର ବି 20-30ଟା ପଡ଼ିଛି, ଆଉ ବାକି ରହିଲେ ସାର ସାର ଆସିବେ ମଞ୍ଚ ଉପରେ ବସିବେ, ତଳେ ଯୋଉ ସବୁ ଚେୟାର ପଡ଼ିଛି ପୁରା ଫୁଲ୍ଲୁ ଫିଲ୍ଲପ ହବ। ଏ ବାପା ସାର କ'ଣ କହ, ଇଏ କ'ଣ ଏମିତି ହେଲେଣି? ଭାଇ ଚଢ଼େଇ ଦେଇଛ କି ଜୀବନ ମାଟିକୁ? ଆଉ ଚଢ଼େଇ ଦେଇଥିବେ, ଆଉ ସେଠି ରାଲିରେ ଚଢ଼ା ହବନି, ଏମିତି ହେଇପାରିବ କି? ଆଗ ନାଲି ପାଣି ପଛରେ ନାଲି ନୋଟ, ତାପରେ ଯା ଦୁନିଆ ଏପଟ ସେପଟେ ଯାଉ, ଆଗ ନାଲି ପାଣିଟା ଚଢ଼ିବା କଥା ଚଢ଼ିବ, ସେଇଟା ନ କଲେ ଲୋକମାନେ କିଏ ଗୋଡ଼େଇ ଗୋଡ଼େଇ ଆସିବେ? ଆଗ ନାଲି ପାଣିର କଥାବାର୍ତ୍ତା ନା, ଟୋଟାଲ ଉପରେ ନାଲି ପାଣି ଭାଇ ଚଢ଼େଇ ଦେଇଛନ୍ତି, ସିଏ ତାଙ୍କ ଧୁନରେ ଅଛନ୍ତି, ଯା ଚାଲି ଯା। ହଉ ଏବେ ଦେଖନ୍ତୁ ଆମର MLA ସାର ଆସିବେ, ବାପି ଭାଇ ଦେଖୁନାହାନ୍ତି, ବାବା ପଟୁଆର ସହ ଏମାନଙ୍କୁ ଆଉ କୋଭିଡ ହବନି? ନେତା ଲୋକ ତ ଗୋଟେ ଅଲଗା ଡବଲ ଡୋଜ୍ ନେଇଛନ୍ତି, କି ଶାସକ ଦଳର ଲୋକ ତାଙ୍କୁ କାଳେ ବୁଷ୍ଟର ଚଢ଼େଇ ଦେଇଥିବେ, ଅଗଲା ପ୍ରକାର ବୁଷ୍ଟର ବୁଷ୍ଟର ବୋଧେ ସେଇଟା, ହଁ ସେଇଟା ଯୋଉଟା ବି ହେଇଥାଉ ସେଇଟା ଚଢ଼େଇ ଦେଇଥିବେ, ଯେ ସିଏ ଯୋଉଠିକି ଯିବେ କୋଟି କୋଟି ଲୋକ ଥିଲେ ବି କାହାକୁ କରୋନା ହବ। ଲଜ୍ଜା ମୋ ମୁହଁକୁ ଲଜ୍ଜା ନାହିଁ ଯେ ମୁଁ ଏଙ୍କୁ ଦେଖୁଛି। ଆଜ୍ଞା ଆପଣ ମାନଙ୍କଠୁ ଲୋକ କ'ଣ ଶିଖିବେ? ଆପଣ କଲେ ବଢିଆ, ଆମେ କଲେ ଆମ ପିଠିରେ ଗାଡ଼ିଆ, କରନ୍ତୁ ଆମ ବେଳ ବି ଆସିବ, କା ବେଳ ଆସିବ କି ନାହିଁ ମୁଁ ଜାଣିନି, ପକ୍କା ଯଦି ମୋ ବାହାଘର ହେଇଥାନ୍ତା ମୁଁ ଜମା 50 ନୋକରେ କରିନଥାନ୍ତି, ପକ୍କା 5000 ଲୋକଙ୍କୁ ଡାକିଥାନ୍ତି, ଆଉ ସେତେବେଳେ ପଚାରିଥାନ୍ତି ଏ ପାଲା ତକ ଯେତେବେଳେ କରୁଥିଲେ ସେତେବେଳେ ପ୍ରଶାସନ କେଉଁଠି ଥିଲା, କିଅଣ ଖାଇକି ଶୋଇଥିଲା, ନା ସିଏ ବି ନାଲି ପାଣି ପକେଇ ଦେଇଥିଲା। ଓହୋ ମୁଁ BP ହାଇ କରିଦେବେ ଏମାନେ।